ହାଉସ୍ ଆଗରେ ଫାୟାରିଂ ସିକ୍ରେଟ୍ ସର୍ଭିସ୍ର ଚେତାବନୀ ପରେ ଅଧାରେ ରହିଲା ଟ୍ରମ୍ପଙ୍କ ପ୍ରେସ୍ ବ୍ରିଫିଂ। ସେପଟେ କରୋନା ପ୍ରସଙ୍ଗରେ ଚୀନ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି, କହିଲେ ଡିସେମ୍ବର ସୁଦ୍ଧା ଆମେରିକା ପାଖରେ ଥିବ ଭ୍ୟାକ୍ସିନ। ଆଜି ପବିତ୍ର ଜନ୍ମାଷ୍ଟମୀ, ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। କୋଭିଡ୍ କଟକଣା ମଧ୍ୟରେ ପାଳନ ହେବ ଶ୍ରୀମନ୍ଦିରରେ ରୀତିକାନ୍ତି। ସେପଟେ ଆଜି ପାଳନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାଦଶତମ ଶ୍ରାଦ୍ଧ ବାର୍ଷିକୀ। ଜଲେଶପଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତରେ 24 ଘଣ୍ଟାରେ 53,000 କେସ୍, ଆକ୍ରାନ୍ତଙ୍କ ସଂଖ୍ୟା 22,60,000 ପାର। ଦିନକରେ ଭାଇରସ୍ ନେଇଛି 827 ଜଣଙ୍କ ଜୀବନ। ଆମେରିକା, ବ୍ରାଜିଲ ଓ ଭାରତରେ ବିଶ୍ୱର 50% ଅଧିକ କେସ୍। ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 14 ଜଣଙ୍କ ମୃତ୍ୟୁ ରେକର୍ଡ। 286 ମୁଣ୍ଡ ନେଲାଣି ମହାମାରୀ। ଆକ୍ରାନ୍ତଙ୍କ ସଂଖ୍ୟା 47,455 ବୃଦ୍ଧି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା ଇଡିରେ ରିୟାଙ୍କୁ 10.5 ଘଣ୍ଟା ଧରି ଜେରା। ଟଙ୍କା କାରବାର ଓ ସମ୍ପର୍କକୁ ନେଇ ପଚାରିଲେ 21 ପ୍ରଶ୍ନ। ରାହୁଲଙ୍କ ସହ ଆଲୋଚନା ପରେ ମୁହଁ ଖୋଲିଲେ ପାଇଲଟ, କହିଲେ ଲଢ଼େଇ ପଦ ପାଇଁ ନୁହେଁ ଆତ୍ମସମ୍ମାନ ପାଇଁ ଥିଲା। ଯିଏ ପରିଶ୍ରମ କରିଛନ୍ତି ତାଙ୍କୁ ମିଳୁ ସରକାରରେ ସ୍ଥାନ, ଦଳ ଦାୟିତ୍ୱ ମିଳିଲେ ନେବାର ଅସୁବିଧା ନାହିଁ। ଭିଭୋ ଆଉଟ୍ ପରେ ଆଇପିଏଲ୍ର ପ୍ରୟୋଜକ ନେଇ ବଢ଼ିଲା ଚର୍ଚ୍ଚା। ଆଗକୁ ଆସିଲା ବାବା ରାମଦେବଙ୍କ ସ୍ୱଦେଶୀ ସଂସ୍ଥା ପତଞ୍ଜଳି। ଅଗଷ୍ଟ 14 ମଧ୍ୟରେ ବିସିସିଆଇକୁ ଦେବ ବିଡ୍ କୋଟେସନ୍।